ନମସ୍କାର, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟର କେତେ ଗୁଡ଼ିଏ ଅବଜେକ୍ଟିଭ୍ କୋଶ୍ଚିନ୍ ଆଉ ତା'ର ଉତ୍ତର ଦେଖିବା। ଆମର ଯେହେତୁ ବର୍ତ୍ତମାନ କରୋନା ପାଇଁ ପରୀକ୍ଷା ଗୁଡ଼ିକ ସବୁ ଅନଲାଇନ୍ରେ କରାଯିବ, ସେଥିପାଇଁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମର ଅବଜେକ୍ଟିଭ୍ ଟାଇପ୍ର ଆସିବ। ଦେଖିବା ଆମର ପ୍ରଥମ ପ୍ରଶ୍ନ, ଅଣୁଜୀବ କାହାକୁ କୁହାଯାଏ? ଅଣୁଜୀବ କାହାକୁ କୁହାଯାଏ ନା, ଯେଉଁ ଛୋଟ ଛୋଟ ଜୀବ ଯାହାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖିପାରିବା, ଖାଲି ଆଖିରେ ଦେଖିପାରିବା ନାହିଁ, ସେମାନଙ୍କୁ ଅଣୁଜୀବ କୁହାଯାଏ। ଦେଖ, 2 ନମ୍ବର ପ୍ରଶ୍ନ, ଅଣୁଜୀବ କେତେ ପ୍ରକାରର ଓ କ'ଣ କ'ଣ? ଅଣୁଜୀବ ମୁଖ୍ୟତଃ ଆମର ଚାରି ପ୍ରକାରର। ପ୍ରଥମେ ବୀଜାଣୁ ବା ବ୍ୟାକ୍ଟେରିଆ, ଦ୍ୱିତୀୟ ଆଦିପ୍ରାଣୀ ବା ପ୍ରୋଟୋଜୋଆ, ତୃତୀୟ କବକ ବା ଫଞ୍ଜି, ଚତୁର୍ଥ ଶୈବାଳ ବା ଆଲଜି। ଚାରି ପ୍ରକାରର ହେଉଛି ଆମର ଅଣୁଜୀବ। 3 ନମ୍ବର ପ୍ରଶ୍ନ ଦେଖ, 1 ମିଲି ମାଇକ୍ରନ୍ କେତେ ମାଇକ୍ରନ୍? 1 ମିଲି ମାଇକ୍ରନ୍ 1 ବିଭକ୍ତକ 1000 ମାଇକ୍ରନ୍, 1 ବିଭକ୍ତକ 1000 ମାଇକ୍ରନ୍। 4 ନମ୍ବର ପ୍ରଶ୍ନ, ଭୂତାଣୁ କେଉଁଠାରେ ନିଜର ବଂଶବୃଦ୍ଧି କରିଥାଏ? ଭୂତାଣୁ କେବଳ ଜୀବର କୋଷ ଭିତରେ ହିଁ ରହି ବଂଶବୃଦ୍ଧି କରିଥାଏ। ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। 5 ନମ୍ବର ପ୍ରଶ୍ନ, କେଉଁ ସାଧାରଣ ରୋଗ ଗୁଡ଼ିକ ଭୂତାଣୁ ଜନିତ? ସର୍ଦ୍ଦି, ଇନଫ୍ଲୁଏଞ୍ଜା ବା ଫ୍ଲୁ, ଏହି ସାଧାରଣ ରୋଗ ଗୁଡ଼ିକ ଆମର ଭୂତାଣୁ ଜନିତ ରୋଗ। 6 ନମ୍ବର, କେଉଁ ମାରାତ୍ମକ ରୋଗ ଗୁଡ଼ିକ ଭୂତାଣୁ ଜନିତ? ଆମର ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ଗୁଡ଼ିକ ଭୂତାଣୁ ଜନିତ ରୋଗ ହୋଇଥାଏ। ତାପରେ ଦେଖ, ମ୍ୟାଲେରିଆ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ମ୍ୟାଲେରିଆ ଆମର ଆଦିପ୍ରାଣୀ ଅଣୁଜୀବ ଯୋଗୁଁ ହୋଇଥାଏ ବା ଆଦିପ୍ରାଣୀମାନଙ୍କ ଦ୍ୱାରା ହୋଇଥାଏ। 8 ନମ୍ବର ପ୍ରଶ୍ନ, କେଉଁ ଅଣୁଜୀବ ସଂଘ ଗଠନ କରି ବାସ କରନ୍ତି? ସଂଘ ବା କଲୋନୀ ଗଠନ କରି ବାସ କରନ୍ତି। ଦେଖ, ଆମର କବକ ଓ ବୀଜାଣୁ, ଏଇ ଦୁଇ ପ୍ରକାର ଅଣୁଜୀବ ଆମର ସଂଘ ଗଠନ କରି ବାସ କରିଥାନ୍ତି। ତାପରେ ଆସିଲା 9 ନମ୍ବର। ଦେଖ, କ୍ଷୀରକୁ ଦହିରେ ପରିଣତ କରିବାରେ କେଉଁ ବୀଜାଣୁ ସାହାଯ୍ୟ କରିଥାଏ? ଆମର କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ବୀଜାଣୁ ସାହାଯ୍ୟ କରିଥାଏ, ଲାକ୍ଟୋବାସିଲସ୍। 10 ନମ୍ବର, ଇଷ୍ଟ କୋଷ ଗୁଡ଼ିକ କେଉଁଥିରେ ଦ୍ରୁତ ଗତିରେ ବଢ଼ିଥାନ୍ତି? ଇଷ୍ଟ କୋଷ ଗୁଡ଼ିକ ଆମର ଶର୍କରା ଜାତୀୟ ବା ଚିନିରେ ଦ୍ରୁତ ଗତିରେ ବଢ଼ିଥାନ୍ତି। ତାପରେ ଦେଖ, 11 ନମ୍ବର, କିଏ ଓ କେବେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ? ଲୁଇ ପାଶ୍ଚର ନାମକ ଜଣେ ବୈଜ୍ଞାନିକ 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ଲୁଇ ପାଶ୍ଚର, 1857। 12 ନମ୍ବର ଦେଖ, ଜୀବଘ୍ନର କାର୍ଯ୍ୟ କ'ଣ? ଆମର ଜୀବଘ୍ନ ବା ଯାହାକୁ ଇଂରାଜୀରେ ଆଣ୍ଟିବାୟୋଟିକ୍ ଅଛି, ତା'ର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ଆମ ଶରୀରରୁ ସମ୍ପୂର୍ଣ୍ଣ ମାରିଦେବା ଆଉ ସେମାନଙ୍କର ବଂଶ ବୃଦ୍ଧିକୁ ପ୍ରତିରୋଧ କରିବା। ଦେଖ, 13 ନମ୍ବର, କେତେକ ଜୀବଘ୍ନର ନାମ କେଉଁ? ଜୀବଘ୍ନ ବା ଯାହାକୁ ଆମର ଆଣ୍ଟିବାୟୋଟିକ୍ ବୋଲି ଇଂରାଜୀରେ କୁହାଯାଉଛି, କେତେକ ଜୀବଘ୍ନ ହେଉଛି ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍। ତାପରେ ଦେଖ, ଆମର 14 ନମ୍ବର ପ୍ରଶ୍ନ, ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ କ'ଣ ହୁଏ? ଆମେ ଯଦି ଅନାବଶ୍ୟକ ଜୀବଘ୍ନ ବ୍ୟବହାର କରିବା ଆବଶ୍ୟକତା ଠାରୁ ଅଧିକ, ତେବେ କ'ଣ ହେବ ନା, ଆମ ଶରୀରରେ ଯେଉଁ ଉପକାରୀ ବୀଜାଣୁମାନେ ଅଛନ୍ତି, ସେମାନଙ୍କୁ ସେ ଜୀବଘ୍ନ ମାରି ଦେଇଥାଏ। 15 ନମ୍ବର, ଟୀକା କାହିଁକି ଦିଆଯାଏ? ଦେଖ, ଆମର ଯଦି ଟୀକା ନେବା ଦ୍ୱାରା କ'ଣ ହୁଏ? ଆମ ଶରୀରରେ ରୋଗ ଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଏକ ପ୍ରକାର ପ୍ରତିପିଣ୍ଡ ବା ଆଣ୍ଟିବଡ଼ିଜ୍ ଉତ୍ପନ୍ନ ହୋଇଥାଏ, ଯିଏକି ଆମ ଶରୀରରେ ଆସୁଥିବା ରୋଗ ଗୁଡ଼ିକୁ ପ୍ରତିରୋଧ କରିଥାଏ। 16 ନମ୍ବର, ବସନ୍ତ ରୋଗ ନିରାକରଣ ପାଇଁ ଟୀକା କିଏ ଓ କେବେ ଉଦ୍ଭାବନ କରିଥିଲେ? ଦେଖ, ଆମର ବସନ୍ତ ରୋଗ ନିରାକରଣ ପାଇଁ ଏଡୱାର୍ଡ ଜେନର ନାମକ ଜଣେ ବୈଜ୍ଞାନିକ 1798 ମସିହାରେ ଟୀକା ଉଦ୍ଭାବନ କରିଥିଲେ। 17 ନମ୍ବର ପ୍ରଶ୍ନ ଦେଖ, କେଉଁ ଅଣୁଜୀବମାନେ ଯବକ୍ଷାରଜାନ ବିବନ୍ଧନ କରାଇଥାନ୍ତି? ଆମର ବୀଜାଣୁ ଓ ନୀଳହରିତ ଶୈବାଳ ଯବକ୍ଷାରଜାନ ବିବନ୍ଧନ କରାଇବାରେ ସାହାଯ୍ୟ କରିଥାନ୍ତି, ବୀଜାଣୁ ଓ ନୀଳହରିତ ଶୈବାଳ। 18 ନମ୍ବର, ଯେଉଁ ଅଣୁଜୀବ ଦ୍ୱାରା ଜୀବମାନଙ୍କ ଶରୀରରେ ରୋଗ ସୃଷ୍ଟି ହୁଏ, ସେମାନଙ୍କୁ କ'ଣ କୁହାଯାଏ? ଅଣୁଜୀବମାନଙ୍କ ଦ୍ୱାରା ରୋଗ ସୃଷ୍ଟି ହୁଏ, ସେମାନଙ୍କୁ ଆମର ବ୍ୟାଧିଜାତକ ବା ପାଥୋଜେନ୍ ବୋଲି କୁହାଯାଏ। 19 ନମ୍ବର ପ୍ରଶ୍ନ ଦେଖ, କେତେକ ସଂକ୍ରାମକ ରୋଗର ନାମ କୁହ। ଏମିତି ଯେଉଁ ରୋଗ ଅଛି, ଯେଉଁମାନେ ଆମକୁ ସଂକ୍ରାମକ ରୋଗ ଭାବରେ ଜଣା, ସେଗୁଡ଼ିକ ହେଉଛନ୍ତି ହଇଜା, ସର୍ଦ୍ଦି, ହାଡ଼ଫୁଟି ଓ ଯକ୍ଷ୍ମା। ଏମାନେ ସବୁ ହେଉଛନ୍ତି କ'ଣ? ସଂକ୍ରାମକ ରୋଗ। 20 ନମ୍ବର, ମ୍ୟାଲେରିଆ ପରଜୀବୀର ବାହକ କିଏ? ଦେଖ, ଆମର ଯେଉଁ ମ୍ୟାଲେରିଆ ହୁଏ, ତା'ର ପରଜୀବୀର ବାହକ ହେଉଛି ଆମର ମାଇ ଏନୋଫିଲିସ୍ ମଶା, ଯିଏକି ଆମର ମ୍ୟାଲେରିଆ ପରଜୀବୀର ବାହକ। ଏଗୁଡ଼ିକ ରହିଲା ଆମର ସବୁ ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟର କିଛି ସର୍ଟ କୋଶ୍ଚିନ୍ ଆଉ ତା'ର ଉତ୍ତର। ଆ ପରେ ମଧ୍ୟ ଆମେ ଆର ଦ୍ୱିତୀୟ ଭାଗଟିକୁ ଦେଖିବା। ଆଜି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।